ପୁରୀ ଜିଲ୍ଲା ଛାଡ଼ି କାହିଁକି ମା ତାରିଣୀ କେନ୍ଦୁଝର ଜିଲ୍ଲାକୁ ଗଲେ ଓ କାହିଁକି ସେ ମନ୍ଦିର ଯେଉଁଠି ପ୍ରତିଷ୍ଠା ହେଲା ତା ନାଁ ଘଟଗାଁ ରହିଲା? ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ସେ ସବୁ ରହସ୍ୟ ପଛରେ ଥିବା ସତ୍ୟତା ବିଷୟରେ? ତେବେ ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ତାରିଣୀ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଘଟଗାଁଠାରେ ଥିବା ଏକ ଠାକୁରାଣୀ ମନ୍ଦିର। ଏଠାକାର ଅଧିଷ୍ଠାତ୍ରୀ ଦେବୀ ତାରିଣୀ। ପ୍ରବାଦ ଅଛି, ଘଟଗାଁଠାରେ ଥିବା ମା ତାରିଣୀ ମନ୍ଦିରକୁ 1480 ମସିହାରେ କେନ୍ଦୁଝରର ତତ୍କାଳୀନ ରାଜା ଗୋବିନ୍ଦ ଭଞ୍ଜ ଦେବ ନିର୍ମାଣ କରିଥିଲେ। ପୁରୀର ତତ୍କାଳୀନ ଗଜପତି ମହାରାଜଙ୍କର ଆଦେଶକ୍ରମେ ମା ତାରିଣୀ ନୂଆ ମନ୍ଦିର ଘଟଗାଁଠାରେ ଶକ୍ତିପୀଠ ଭାବରେ ସ୍ଥାପିତ ହୋଇଥିଲା। ମା ତାରିଣୀଙ୍କଠାରେ ମାନସିକ କଲେ ତାହା ନିଶ୍ଚିନ୍ତ ପୂରଣ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ଥାଏ। କୁହାଯାଏ, ସେ ପ୍ରଥମେ ବନବାଇ କନ୍ଧଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ପ୍ରକୃତରେ ମା ଦୁର୍ଗା ଦଶଭୁଜା ଏବଂ ମା ତାରିଣୀ ଚତୁର୍ଭୁଜା। ମା ତାରିଣୀଙ୍କର ଚାରି ହାତ। ବାମ ପାଖର ଉପର ହସ୍ତରେ ସେ ଚକ୍ର ଧାରଣ କରିଥାନ୍ତି, ବାମ ପାଖର ତଳ ହସ୍ତରେ ତ୍ରିଶୂଳ ଧରିଥାନ୍ତି। ସେହିପରି ଦକ୍ଷିଣ ପାଖର ଉପର ହସ୍ତରେ ସେ ଖଡ଼୍ଗ ଧାରଣ କରିଥିବା ବେଳେ ତଳ ହସ୍ତଟି ତାଙ୍କର ଶୂନ୍ୟ ଥାଏ। ଏହି ହାତରେ ମା ତାରିଣୀ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କିନ୍ତୁ ତାଙ୍କର ପ୍ରତ୍ୟେକ ମୂର୍ତ୍ତି ବା ଚିତ୍ରରେ ଏହି ସବୁ ଅସ୍ତ୍ର ନଥାଏ। ଚିତ୍ରକାରମାନେ ନିଜ ନିଜର ପସନ୍ଦ ଅନୁଯାୟୀ ମାଙ୍କୁ ବିଭିନ୍ନ ଅସ୍ତ୍ରରେ ସଜ୍ଜିତ କରିଥାନ୍ତି। ମା ତାରିଣୀଙ୍କର ମୂର୍ତ୍ତିର ଆବିର୍ଭାବ ସମ୍ବନ୍ଧରେ ଏକ କିମ୍ବଦନ୍ତୀ ରହିଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କ ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ଦ୍ୱାରା ସୀତାଙ୍କୁ ହରଣ କରି ନେଇଯିବା ପରେ ରାମ ଲକ୍ଷ୍ମଣ ଶୋକାତୁର ହୋଇ ସର୍ବଶକ୍ତିମୟୀ ମା ଦୁର୍ଗାଙ୍କୁ ଆରାଧନା କଲେ। ପୂଜାରେ ସନ୍ତୁଷ୍ଟ ହୋଇ ଦେବୀ ଶୂନ୍ୟବାଣୀ କରିଥିଲେ, "ବତ୍ସ, ମୁଁ ତୁମ ସମ୍ମୁଖରେ ସଙ୍କଟ ହାରିଣୀ ତାରିଣୀ ରୂପରେ ଆବିର୍ଭାବ ହେବି। ମାତ୍ର ତୁମେ ଯଦି ମୋତେ ଦେଖିବାକୁ ପ୍ରୟାସ କରିବ, ତେବେ ମୁଁ ପାଷାଣରେ ପରିଣତ ହେବି।" ଦେବୀଙ୍କର ଅଭୟ ବାଣୀ ପାଇଁ ଶ୍ରୀରାମ ଓ ଲକ୍ଷ୍ମଣ ପୂଜାରେ ଧ୍ୟାନମଗ୍ନ ହେଲେ। ଦେବୀଙ୍କ ଉପସ୍ଥିତିକୁ ଅନୁଭବ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ଚରଣ ସ୍ପର୍ଶ କରିବା ଉଦ୍ଦେଶ୍ୟରେ ମାତାଙ୍କ ପାଦ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କର ଚକ୍ଷୁ ଖୋଲି ଯାଇଥିଲା। ଦେବୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଥିଲେ ରାମଚନ୍ଦ୍ର। ଦେବୀ ସ୍ମିତହାସ୍ୟ ପୂର୍ବକ ସମସ୍ତ ସଙ୍କଟ ହରଣ କରିବାର ଅଭୟ ପ୍ରତିଶ୍ରୁତି ଦେଇ ପୂର୍ବ ସର୍ତ୍ତ ଅନୁସାରେ ପାଷାଣରେ ପରିଣତ ହୋଇଥିଲେ। ସେହି ଦିନରୁ ମା ଦୁର୍ଗା ମା ତାରିଣୀ ନାମରେ ସାର୍ବଜନ ବିଦିତା। ଘଟଗାଁରେ ମାଙ୍କର ଆବିର୍ଭାବ ସମ୍ପର୍କରେ ଏକ ବର୍ଣ୍ଣନା ରହିଛି। କେନ୍ଦୁଝର ପୁରୀ ଗଜପତି ମହାରାଜଙ୍କ ଅଧୀନସ୍ଥ ଏକ ବଡ଼ ଗଡ଼ଜାତ ରାଜ୍ୟ ଥିଲା। ଏହାର ଆଦିମ ଅଧିବାସୀ ଥିଲେ କନ୍ଧ, ଭୂୟାଁ, ଜୁଆଙ୍ଗ ଓ ଶବର। କେନ୍ଦୁଝର ଥିଲା ପାହାଡ଼, ପର୍ବତ ଓ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ହିଂସ୍ର ଜନ୍ତୁଙ୍କ ବିଚରଣସ୍ଥଳୀ। ଯାତାୟାତ ପାଇଁ ରାସ୍ତାଘାଟ ମଧ୍ୟ ନଥିଲା। ରାଜା ଓ ରାଜା କର୍ମଚାରୀମାନେ ଘୋଡ଼ା ବା ହାତୀରେ ଯାତାୟାତ କରୁଥିଲେ। ପୁରୀରେ ସେତେବେଳେ ଗଜପତି ମହାରାଜ ଥିଲେ ଶ୍ରୀ ପୁରୁଷୋତ୍ତମ ଦେବ। କାଞ୍ଚି ଯୁଦ୍ଧର ପ୍ରଥମ ଥର ପରାଜିତ ହେବା ପରେ ପରାଜୟ ଗ୍ଲାନିରେ ମର୍ମାହତ ହୋଇ ମହାରାଜ ପୁରୁଷୋତ୍ତମ ଦେବ ସବୁଆଡ଼ୁ ନିରୁପାୟ ହୋଇ ଜଗତର ନାଥ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥିଲେ। ଜଗନ୍ନାଥ ସେବକର ଦୁଃଖ ସହି ନ ପାରି ସ୍ୱପ୍ନାଦେଶ ଦେଲେ, "ତୁ ଆଉ ଥରେ କାଞ୍ଚି ଅଭିଯାନ ଆୟୋଜନ କର। ଏହି ଯୁଦ୍ଧରେ ଆମେ ଦୁଇ ଭାଇ ତୋର ସହାୟତା କରିବୁ। କିନ୍ତୁ ମନେ ରଖ, ଆସନ୍ତାକାଲି ପ୍ରତ୍ୟୁଷରୁ ବଡ଼ଦାଣ୍ଡରେ ଯାହା ଘରର ଚାଳ ଉପରେ ଅମର ଧଣ୍ଡାମାଳ ପଡ଼ିଥିବ ଦେଖିବୁ, ତାକୁ ହିଁ ଏହି ଯୁଦ୍ଧର ସେନାପତି କରିବୁ। ଏ ଯୁଦ୍ଧରେ ତୋର ବିଜୟ ହେବ। ତୁ ତୋର ସମ୍ମାନ ଫେରି ପାଇବୁ।" ପ୍ରତ୍ୟୁଷରୁ ପୁରୁଷୋତ୍ତମ ନିଜେ ବାହାରକୁ ଯାଇ ଦେଖିଲେ, ବଡ଼ଦାଣ୍ଡରେ ରାଜନଅର ନିୟତି ଦୂରରେ ଜଣଙ୍କର ଚାଳ ଉପରେ ଫୁଲଧଣ୍ଡା ମାଳ ପଡ଼ିଥିଲା। ଏହା ଦେଖି ମହାରାଜ ପ୍ରହରୀକୁ ଡାକି କହିଲେ ଘରର ମାଲିକକୁ ସାଙ୍ଗରେ ନେଇ ଆସିବା ପାଇଁ। ପ୍ରହରୀ ଧଣ୍ଡାମାଳ ପଡ଼ିଥିବାର ଘରର କବାଟରେ ଶବ୍ଦ କରିବା ପରେ ଘରୁ ବାହାରି ଆସିଥିଲେ କେନ୍ଦୁଝରର ସୁଯୋଗ୍ୟ ଦାୟକ ଗୋବିନ୍ଦ ଭଞ୍ଜ, ଯିଏ ପିତାଙ୍କ ସହ ମତାନ୍ତର ହେବାରୁ କେନ୍ଦୁଝର ଛାଡ଼ି ପୁରୀରେ ରହୁଥିଲେ, କିନ୍ତୁ ନିଜକୁ କେବେ ପରିଚିତ କରି ନଥିଲେ ରାଜପୁତ୍ର ଭାବେ। ହଠାତ୍ ଦୁଆର ଆଗରେ ରାଜା ପ୍ରହରୀଙ୍କୁ ଦେଖି ସାମାନ୍ୟ ଶଙ୍କିତ ହେଲେ। ଯୁବରାଜ ଗୋବିନ୍ଦ, ମହାରାଜ ପୁରୁଷୋତ୍ତମ ଦେବ ସେମାନଙ୍କ ଆସିବାକୁ ଅପେକ୍ଷା କରି ରହିଥାନ୍ତି। ଯୁବରାଜ ଗୋବିନ୍ଦ ମହାରାଜଙ୍କୁ ଅଭିନନ୍ଦନ ଜଣାଇଲେ। ସୁନ୍ଦର ଓ ବଳିଷ୍ଠ ଯୁବକ ଗୋବିନ୍ଦ ଭଞ୍ଜଙ୍କ ନିକଟରୁ ତାଙ୍କର ପରିଚୟ ପାଇବା ପରେ ପୁରୁଷୋତ୍ତମ ଦେବଙ୍କର ଆନନ୍ଦ ସୀମା ରହିଲା ନାହିଁ। ଗୋବିନ୍ଦ ଭଞ୍ଜଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା କଥା ଜଣାଇ ସେ ତାଙ୍କ ମସ୍ତକରେ ସ୍ୱହସ୍ତରେ ସେନାପତିର ପାଗ ବାନ୍ଧିଥିଲେ। ସୈନ୍ୟ ସାମନ୍ତଙ୍କ ଗହଣରେ କାଞ୍ଚି ରାଜ୍ୟର ସୀମାରେ ସେନାପତି ଗୋବିନ୍ଦ ଭଞ୍ଜ ପ୍ରବେଶ କଲେ। ଯାଉ ଯାଉ ଘୋଡ଼ାଟି ହଠାତ୍ ଠିଆ ହୋଇଗଲା, ଆଗକୁ ଆଦୌ ଗଲା ନାହିଁ। ଏଥିରେ ବିଚଳିତ ହୋଇ ଗୋବିନ୍ଦ ଭଞ୍ଜ ଘୋଡ଼ାରୁ ଓହ୍ଲାଇ ପଡ଼ି ଘୋଡ଼ା କାହିଁକି ଅଟକି ଗଲା ତାହାର କାରଣ ଚିନ୍ତା କରୁ କରୁ ଦୃଷ୍ଟିଗୋଚର ହେଲା ମା ତାରିଣୀଙ୍କର ପୀଠ। ସ୍ଥାନୀୟ ଲୋକଙ୍କଠାରୁ ମାଙ୍କ ମହିମା ଶୁଣି ପୀଠ ମଧ୍ୟରେ ଦେବୀ ଭକ୍ତ ଗୋବିନ୍ଦ ଭଞ୍ଜ ପ୍ରବେଶ କଲେ। ବୋଧହୁଏ ସେ ପର୍ଯ୍ୟନ୍ତ ଭକ୍ତ ବତ୍ସଳା ମା ଗୋବିନ୍ଦ ଭଞ୍ଜଙ୍କୁ ଅପେକ୍ଷା କରିଥିଲେ। କେନ୍ଦୁଝର ଆସିବା ପାଇଁ ପୂଜାର୍ଚ୍ଚନାରେ ଲାଗି ପଡ଼ିଥିଲେ ଗୋବିନ୍ଦ। ମା ଯୁଦ୍ଧର ବିଜୟୀ ହେବାର ଅଭୟବର ପ୍ରଦାନ କଲେ। ଯୁଦ୍ଧରେ ବିଜୟ ହୋଇ ସେନାପତି ଗୋବିନ୍ଦ ଭଞ୍ଜ କାଞ୍ଚିର ଇଷ୍ଟଦେବ ଗଣପତିଙ୍କୁ ପୂଜାର୍ଚ୍ଚନା କରିବା ପରେ ମନମୋହନ ରଘୁନାଥ ଜୀଉ ଓ ମାତା ତାରିଣୀଙ୍କର ସହିତ ପୁରୀକୁ ପ୍ରତ୍ୟାବର୍ତ୍ତନ କଲେ। 1480ରେ କେନ୍ଦୁଝର ରାଜା ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହେଲେ। ରାଜକାର୍ଯ୍ୟରେ ବ୍ୟସ୍ତ ରହି ମା ତାରିଣୀଙ୍କୁ କେନ୍ଦୁଝର ଆଣିପାରିଲେ ନାହିଁ ବୋଲି ଦୁଃଖ ଅନୁଭବ କରୁଥିଲେ। କରୁଣାମୟୀ ସନ୍ତାନ ବତ୍ସଳା ମା ଭକ୍ତ ଗୋବିନ୍ଦ ମନକ କଥା ବୁଝି ଅଳ୍ପ ଦିନ ମଧ୍ୟରେ ଗଜପତି ପୁରୁଷୋତ୍ତମ ଦେବ ଡକାଇ ପଠାଇଲେ। ଗୋବିନ୍ଦ ଭଞ୍ଜ ପୁରୀ ଯାଇ ଗଜପତିଙ୍କୁ ସାକ୍ଷାତ କଲେ। ଗଜପତି ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ମହାରାଜ ଉପାଧି ଭୂଷିତ କରି ପୁରୀ ଅଧୀନରେ ଥିବା ଆଠଗଡ଼ ଅଞ୍ଚଳ, ଅଧୁନା ଆନନ୍ଦପୁର ସବଡିଭିଜନ, ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ଏହାକୁ କରଶୂନ୍ୟ ରାଜ୍ୟ ଭାବେ ଭୋଗ ଦଖଲ କରିବାରୁ ଅନୁମତି ଦେଇଥିଲେ। ଗୋବିନ୍ଦ ଭଞ୍ଜ କିନ୍ତୁ ଇଚ୍ଛା ପୋଷଣ କରିଥିଲେ କାଞ୍ଚିରୁ ଆଣିଥିବା ଦେବାଦେବୀ ମଦନ ମୋହନ, ରଘୁନାଥ ଜୀଉ ଓ ମା ତାରିଣୀଙ୍କୁ, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ବିଗ୍ରହ ତାଙ୍କ ସହିତ କେନ୍ଦୁଝର ନେବାକୁ। ଏହା ଶୁଣି ପୁରୁଷୋତ୍ତମ ଦେବ କହିଲେ, ସମସ୍ତଙ୍କୁ ତୁମେ ନେଇଯାଇପାର, ମା ତାରିଣୀ ଯେ ପାଷାଣୀ, ତାଙ୍କୁ ତୁମେ କିପରି ନେବ? ଏଥିରେ ନିରାଶ ହୋଇ ଗୋବିନ୍ଦ ଭଞ୍ଜ ମାଙ୍କ ନିକଟକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସେହିଦିନ ରାତିରେ ଗଜପତି ପୁରୁଷୋତ୍ତମ ଦେବଙ୍କୁ ମା ସ୍ୱପ୍ନରେ କହିଲେ, ଗୋବିନ୍ଦ ମୋର ପରମ ଭକ୍ତ, ତା ସହିତ ମୁଁ କେନ୍ଦୁଝର ଯିବି, ତାକୁ ଅନୁମତି ଦେ। ପରଦିନ ଗଜପତି ସମସ୍ତ ବୃତ୍ତାନ୍ତ ଶୁଣାଇ ପରେ ଗୋବିନ୍ଦଙ୍କୁ କହିଲେ, ତୁମେ ଧନ୍ୟ ଗୋବିନ୍ଦ, ମାଙ୍କୁ ନେବାର ବ୍ୟବସ୍ଥା କର। କେମିତି ନେବେ ସେହି ଚିନ୍ତାରେ ଗୋବିନ୍ଦ ଧ୍ୟାନମଗ୍ନ ହେଲେ। ମା ସ୍ୱପ୍ନାଦେଶ ଦେଲେ, ମୁଁ ଯେପରି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ଠିକ୍ ସେହିପରି ଘୋଡ଼ାରେ ଚଢ଼ି ତୋ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁଝୁଣୁ ଶବ୍ଦରୁ ତୁ ଜାଣିବୁ ମୁଁ ତୋ ପଛରେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ମୋତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେହିଠାରେ ରହିଯିବି। ପରଦିନ ଅନ୍ୟ ଦେବୀ ଦେବତାଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ। ପଛେ ପଛେ ଭକ୍ତ ବତ୍ସଳା ମା ତାରିଣୀ ଘୋଡ଼ାରେ ଚଢ଼ି ଯାଉଥାନ୍ତି। ନୂପୁର ରୁଣୁଝୁଣୁ ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥାଏ। କିନ୍ତୁ ଲୀଳାମୟୀ ମା ତାରିଣୀଙ୍କ ଲୀଳା ବିଚିତ୍ର। ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ସୀମାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ କେନ୍ଦୁଝରର ମଧ୍ୟସ୍ଥଳରେ ମାୟା ବିସ୍ତାର କଲେ ମା। ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଗଲା ନାହିଁ। ପଛରେ ଆସୁଥିବା ମା ତାରିଣୀଙ୍କ ନୂପୁର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁ ଦେଖିଲେ ତ୍ରିଜଗଦ୍ଧାତ୍ରୀ ଜ୍ୟୋତିର୍ମୟୀ ମା ଘୋଡ଼ା ଉପରେ ବସିଛନ୍ତି। ସର୍ତ୍ତ ଭଗ୍ନ ହୋଇବାରୁ ମା ହେଲେ ପାଷାଣ। ଶୂନ୍ୟ ବାଣୀ ହେଲା, ମୁଁ ଏହିଠାରେ ରହିବି। ଏହା ଶୁଣି ଗୋବିନ୍ଦ ମର୍ମାହତ ହେଲେ। ମାଙ୍କୁ ବିନମ୍ର ପ୍ରଣତି ଜଣାଇ ସେଠାରେ ବେହୁରୀମାନଙ୍କୁ ରହିବା ବ୍ୟବସ୍ଥା କଲେ। ସେହି ଦିନଠାରୁ ମା ଭଗବତୀ ତାରିଣୀ ଶାଳବଣ ଘେରା ପୀଠରେ ପୂଜା ପାଇ ଆସୁଛନ୍ତି। କେନ୍ଦୁଝରରେ ରହି ମଧ୍ୟ ପ୍ରତ୍ୟହ ରାଜା ଗୋବିନ୍ଦ ଭଞ୍ଜ ଘୋଡ଼ା ଚଢ଼ି ମା ତାରିଣୀଙ୍କ ଦର୍ଶନ କରିବାକୁ ଆସୁଥିଲେ। ଘଟଗାଁ ନାମକରଣ ପ୍ରକୃତିର ସୌନ୍ଦର୍ଯ୍ୟଭରା ଘୋର ଜଙ୍ଗଲ ମଧ୍ୟରେ ଏହି ମାଙ୍କର ଯଥାବିଧି ପୂଜାର୍ଚ୍ଚନା କରୁଥିଲେ। ବେହୁରୀମାନେ ମାତ୍ର ସମୟ ସମୟ ପୂଜକ ପରିବାରରେ କେହି ଜନ୍ମ ହେବା ବା ମୃତ୍ୟୁ ମୁଖରେ ପଡ଼ିଲେ ମାଆଙ୍କର ପୂଜାର୍ଚ୍ଚନା ବାଧାପ୍ରାପ୍ତ ହେଉଥିଲା। ଦୁର୍ଗମ ଜଙ୍ଗଲରେ ବ୍ରାହ୍ମଣ ନ ମିଳିବାରୁ ରାଜା ଗୋବିନ୍ଦ ଭଞ୍ଜ ଚିନ୍ତିତ ରହୁଥିଲେ। ଭକ୍ତର କଷ୍ଟ ମା ବୁଝିପାରି ସ୍ୱପ୍ନାଦେଶରେ କହିଲେ, ଗୋଟେ ମାଟି ଘଟରେ ଗୋଘୃତ ପୂର୍ଣ୍ଣ କରି ମୋର ଆସ୍ଥାନ ନିକଟରେ ଥିବା କୁସୁମ ବୃକ୍ଷ ଡାଳରେ ବାନ୍ଧି ଦେବୁ। ବେହୁରୀ ପୂଜା ଶେଷରେ ସେହି ପୂଜା ପାଣିକୁ ପ୍ରତିଦିନ ସେହି ଘଟରେ ସିଞ୍ଚିବ। ସେ ଅଶୌଚ ସମୟରେ ସେହି ଘଟରୁ ଟିକିଏ ଘିଅ ମାତ୍ରରେ ନେଇ ପାନ କରିବ ଓ ଆଉ ଟିକେ ଘିଅରେ ଦୁବଘାସ ବୁଡ଼ାଇ ମୁଣ୍ଡରେ ସିଞ୍ଚିବ। ଏହାଦ୍ୱାରା ସେ ଅଶୌଚରୁ ମୁକ୍ତି ହୋଇ ମୋର ପୂଜା କରିପାରିବ। ସେହି ଦିନଠାରୁ ଘିଅ ଘଟ ବନ୍ଧା ହେଲା। ଏହି କାରଣରୁ ମାଆଙ୍କର ପୀଠର ନାମ ଘଟଗାଁ ରହିଛି। ଦୀର୍ଘକାଳ ରାଜ୍ୟ ଶାସନ କରି ମା ତାରିଣୀଙ୍କ କୃପା ବହୁ ଯଶସ୍ଖ୍ୟାତି ଲାଭ କରି ଭକ୍ତ ଗୋବିନ୍ଦ ଭଞ୍ଜ 84 ବର୍ଷ ବୟସରେ 1534 ମସିହାରେ ଇହଧାମ ତ୍ୟାଗ କଲେ। ହେଲେ ଯୁଗ ଯୁଗ କଥା ରହିଗଲା ଯେ ଭକ୍ତ ବତ୍ସଳା ମା ତାରିଣୀ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ଘଟଗାଁ ବାସିନୀ ହେଲେ। ଦର୍ଶକ ବନ୍ଧୁ, ଏଇ ତ ଥିଲା ମା ତାରିଣୀଙ୍କର ଅପାର ମହିମା ଓ ଘଟଗାଁ ନାମକରଣ ବିଷୟରେ। ତେବେ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର।